3 ଫୁଟ ଗୋଟେ ଆମର କଳା ପଥର ସବୁ ବିଗ୍ରହଟା କିଚିରୁ ପ୍ରତିମୂର୍ତ୍ତି ଆସିଛି ଆଉ ପ୍ରତିଷ୍ଠା କରାଯିବ। ଏଇ 29 ତାରିଖ ମାଘ ମାସ 2 ଏକାଦଶୀରେ ପ୍ରତିଷ୍ଠା ହେବ। ଏଇ ଯୋଉ ପାଦୁକା ରଖିକି ବିଷ୍ଣୁଙ୍କ ଯୋଉ ପୂଜା କରାଯାଉଛି ସେ 21 ମସିହାରୁ 21ରୁ ପୂଜା କରାଯାଉଛି ସେମିତି ଏବେ ପୂଜା କରିବେ ନା। ତେଣୁ ସେ ଭକ୍ତ ଜଣେ ଦେଇଛନ୍ତି ତେଣୁ ତାଙ୍କ ସେଇଟା ପ୍ରତିଷ୍ଠା ହେଲା ଆଉ ସେପଟେ ବିଷ୍ଣୁ ରହିବେ ଏପଟେ ଇଏ ଆମର ରହିବେ ଗିରୀଶ୍ୱର ମହାଦେବ। ଆଉ ଧନ୍ୟବାଦ ଆମକୁ ଜଣାଇଥିବାରୁ ଲୋକମାନଙ୍କୁ ବି କହିବାକୁ ଚାହିଁବି ବହୁତ ସୁନ୍ଦର ଜାଗା ଆପଣମାନେ ଆସିପାରିବେ ପାହାଡ଼ ଉପରେ ଅବସ୍ଥିତ ପୁରା ଶାନ୍ତ ସରଳ ପୁରା ପରିବେଶ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ବି 29 ତାରିଖର ହେଉଛି ସ୍ଥାପନା କରାଯିବ ଆପଣମାନେ ଆସିକି ଦର୍ଶନ କରିପାରିବେ। ଆମେ ଦେଖିପାରୁଛୁ ଏଠି ମହାଦେବ ପୂଜା କରୁଛନ୍ତି ବହୁତ ସୁନ୍ଦର ଜାଗା ଆପଣମାନେ ଆସିପାରିବେ। ଏଇପଟେ ଆସିଲେ ଆମେ 3ଟି ପୀଠ ଦର୍ଶନ କରିବା ମା ବୁଢ଼ୀ ଠାକୁରାଣୀ ହରିହର ପୀଠ ତା ସହିତ ଗୁଣ୍ଡେଶ୍ୱର ମହାଦେବ 3ଟି ପୀଠ ଆପଣ ଏଇ ରାସ୍ତାରେ ଆସିଲେ ଦର୍ଶନ କରିପାରିବେ।